कौन चली सब आज माँ ये कौन कर गोड़ हाथ लंबे कटाकटी चली माँ परिया कटाकटी कर आज साध आज जहाँ 800 लोक खाइबे खीरी बसी पायस भाईना आसी ना रोषेबास है साधपत्र कड़े पड़ी से भाईना आसु था केत किए अनेक बैठ दीटा जांगे तू कौन कर आसुन ओम जचास कुले कुले रक्त पिंड इंदो देवाय नमः रमो विष्णु देवी महिनरमं पिंडं देवता गुरवे परा दिया है तुमको ये क्षीर थुआ है नमः रंग सुज्यायने गुरवे नमस्कारं सुज्यायं सा संसु देवी नमः रंग विष्णु देवाय पांडा देख समझ कुल्फी राणी पांडा देखी तरकारी देखी तरकारी केते बाट गला तू खा मझे मझे न लगी जाओ तमें तो काटिकी पकई दे गुंड पनीर कहीं देछ सब वीडियो करते तुम मोबाइल सर्च नहीं देखेब से दुकान रू और हाथ मिक्स तरकारी डाली बसी सी तो रोषे बोले 4 जगत लोक जान सब आ पुपुन बसती आ माँ भी बसी शंभुर माँ आ मुनियप्पा आ ये पांडु को तो समझते चिन्हती पांडा नवीन नवीन का बाहर तो पांडु खीरी खीरी खटा हम बोली बसी सीझा कौन कर छाणिया पनीर टी छाण बसा पनीर छणा हम पछे आसला टी पनीर टा लेट होगा पनीर टा फ्रिज काढ़ कौ काले पकई पांडा जाइला ना तो पांडा पनीर एने सब छणा हम तरकारी तो हो जाए पड़ो खाली छणा हो दिहला आ रोषेबास सारे सारिकी पूजा पूजी सैले ईशान पट बढ़िया दिया सारा पूजा सरला आकू कहले तो गले मुनिया पाखे आम खाइली कौन घाटी दे भोजी खाऊ पुनिया पाए सब आस खली पकई बसी था खाली गुंठा देखुची खाई कहलु केतटा तोर बाबा तीनटा किए ना आउटी भल लगी सुकिला बो केतटा तार कथा 3टा बो को 3टा बाबा खुशी खुआ दे हाँ खुशी खुआ देलु आ देख लो कि भाई भौणी देखल ना नहीं खाई भल पाठ देखा पीया सब सरला अल्प की तो हल्के की रोषेबास टी हबार नाला हेले भी अल्प टी रोषेबास होता जे जमी पाने आसिक खाइले शाशु बहु जाक मिसिक आम बासन कुसन मजामजी करदेलु माँ मजामजी करदे मु धुआ धुई करदेली करदे गले आती बढ़ला भोजी सब ये सब टे बड़ी अल्प तो रोषे होता खटा ये बढ़ी खटाटा भल टेस्ट होता बड़ी सब जिनस टेस्ट होता ता बाबा तो रोषेबास कर सब भल टेस्ट टेस्ट रोषे टेस्टी टेस्टी बुड़ाबुड़ी करके थोईदे आ खाली किशोर भाई टे बाकी रही आसबे ये बासन कुसन सब मजामजी कर सब थुआगला परिष्कार होगला टे गड़ी पड़ा निद तो लगे ये टे गड़ी पड़ा तले आज की तो मरबार जहाँ होगला 4 वर्ष खंडे आईथर को तो 3टा ना 4टा श्राद्ध पड़ा 2020 मरते 2020 मरते तो 24 है जहाँ 3-4टा श्राद्ध है माँ आज श्राद्ध
ତାଙ୍କର କୁମାର ସିଏ ତ ସେ ଥିଲା ଶନିବାର କୁମାର ପୂର୍ଣ୍ଣିମା, ସେ ଗୁରୁବାର ଦିନ ମରିଥିଲେ। ଆଉ ଏବେ ତ ଗୁରୁବାର ଏଥରକ ପଡ଼ୁଛି ପୂର୍ଣ୍ଣିମା, ସମସ୍ତେ କରୁଛନ୍ତି ବୁଧବାର। 2 ଦିନ ପୂର୍ଣ୍ଣିମା ହେଉଛି। ଫାଷ୍ଟ ଦିନ ପୂର୍ଣ୍ଣିମା ମାନେ ବୁଧବାର ଦିନ ଅଛି, ଗୁରୁବାର ଦିନକୁ ଅଳ୍ପ ଅଳ୍ପ ବହୁତରୁ କିଛି ନାହିଁ। ଆଉ ଆମେ ଗୁରୁବାର ଦିନ ଲେଖା କରିକି ଆଜି ଶ୍ରାଦ୍ଧଟା ପକେଇଲୁ, କାଲି ଯେହେତୁ ଗୋଟେ ଦିନ ଛାଡ଼ିକି ପୂର୍ବରୁ ପକେଇଲୁ। ଆଉ ପୁଣି ମାସରେ ଯିବ ବାବାଙ୍କର। ଏବେ ତ ସହଜ ମହାଳୟା ଯାଇଥିଲା, ଏବେ ତ ପୁଣି ଦଶହରା, କେତେ କୁଆଡ଼େ ଖର୍ଚ୍ଚ ପୁଣି ଜଣେ ମଣିଷ କରିବୁ। ସେଇଥିପାଇଁ ସେତେବେଳେ ଟିକେ ବେଶୀ ରୋଷେଇବାସ ହେଉଥିଲା, ଏବେ ଟିକେ ପାଟି କରିବାରୁ ଆଉ ଯାହା ଯେମିତି ଅଳ୍ପ ହେଉଛି। ମୁଁ ତ ମନା କରୁଥିଲି ମାନେ ଆମେ ଘରେ ଯାହା ଖାଇବା ପାଇଁ ରୋଷେଇବାସ କରିବା ପାଇଁ। ତା ବାବା କହିଲେ ପିଲାମାନଙ୍କୁ 8-10 ଜଣ ବସେଇ ଦେବେ, ପିଲାମାନେ ଖାଇବେ। ଆଉ ଅଧିକ ରୋଷେଇବାସ କିଛି ହେଇନଥିଲା, ନହେଲେ ସେତେବେଳେ 40-50 ଜଣ ଖାଇଲା ଭଳିଆ ହୁଏ। ଏବେ ମୁଁ ଏଇଥରକ ଟିକେ ପାଟି କରୁଛି। ଏବେ ଆହୁରି ପୁଣି ଆଗ ଗୋଟେ ଅଛି ବଡ଼ ଆକାର ଟିକେ ଗୋଟେ ଯାଚଣା ଅଛି, ଆଉ ପୁଣି ଶ୍ରାଦ୍ଧ ଅଛି। ଏଇଠି ପୁଣି ମହାଳୟା ଶ୍ରାଦ୍ଧ ଗୋଟେ ଯାଇଥିଲା, ପୁଣି ଏଠି ଦଶହରା ଗଲା। ଜଣେ ମଣିଷ କେତେ କୁଆଡ଼େ କ'ଣ ରୋଜଗାର କରିବ? ସେ ଗାଡ଼ିରୁ କେତେ କ'ଣ ପଇସା ମିଳୁଛି ଯେ ସେଇଥିରେ ଏତେ ସବୁ ଇଏ କରିବ। ହେଲେ ବି ଯାହା ଦୁଃଖ ସୁଖେ କରିବା କଥା, ଆଉ କ'ଣ କରିବା। ମାଆ ତ ସମସ୍ତେ ତ ଖାଇ ପିଇ ସାରିଲା ପରେ ଆମେ ଶାଶୁବହୂ ଯାକ ବାସନ କୁସନ ସବୁ ମଜାମଜି କଲୁ। ସିଏ ମଜାମଜି କରିଦେଲେ, ମୁଁ ଧୁଆଧୁଇ କରିଦେଲି। ଧୁଆଧୁଇ କରିଦେଇକି ସିଏ ଗଲେ ଲୁଗାପଟା ସବୁ ଦେଇଛି। ଆଉ ଟିକେ ରେଷ୍ଟ ନେବା, ରେଷ୍ଟ କ'ଣ ଟିକେ ଗଡ଼ିବା। ଆଉ ଏତେବେଳେ କ'ଣ ନିଦ ହେବ ନା କ'ଣ? ଏବେ ତ ସହଜେ 3:30 4ଟା ହେଲାଣି, 4ଟା ବାଜିବ 20 ମିନିଟ୍ ଖଣ୍ଡେ ଅଛି। ଆଉ ଏମିତି ତ ନିଦ ଲାଗିନି, ଟିକେ ଗଡ଼ୁଥିବା। ଏବେ କେତେ ଜୋରେ ଖରା ହେଉଛି, ଆଉ ବର୍ଷା ଟିକେ ପକଉନି, ବିଲ ବାଡ଼ି ଶୁଖିକି ପୁରା ମାଟି ପୁରା ଏକାଥରେ ଗାଁ କଲାଣି। ଆଉ ବର୍ଷା ଟିକେ ସିନା ପକେଇଲେ ହୁଅନ୍ତା, ନହେଲେ ଧାନ ଫାନ କେମିତି ହେବ? କ'ଣ କରିବ? ଏତେ ଜୋରେ ଖରା ହେଉଛି, ବର୍ଷା ପକଉନି, ଆଉ କ'ଣ କରିବା? ଆଜିକାଲି ତ ବର୍ଷା ଦିନେ ଖରା ହେଉଛି, ଖରା ଦିନେ ବର୍ଷା ହେଉଛି, ସବୁକିଛି ତ ଓଲଟପାଲଟ ହେଲାଣି। କି ପ୍ରକାରିଆ କଳିଯୁଗ ଯେ ସବୁ କିଛି ଓଲଟପାଲଟ। ଆଜିକାଲି ଆଉ ଯେଉଁ ଦିନରେ ଯାହା ହେବା କଥା ହେଉନି। ଶ୍ରାବଣ ମାସରେ ଆଉ ବର୍ଷା କଥାରେ କହିଛି, ଶ୍ରାବଣ ମାସର ଧାରା ବି ଆଉ ସେଟା ସେକାଳ ପଖାଳ ଭଳିଆ ହେଇଗଲାଣି। ଆଉ କାହିଁ କେଉଁଠି ବର୍ଷା? ଆଉ କେତେ ଜୋରେ ଖରା ହେଉଛି, କୁହାଯିବା କଥା ନାହିଁ। ଆଉ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆସିଛି ବିକା। ଆସ ସବୁ କିଣାକିଣି କରିକି ନେବ। ଆଉ ଏଥର ଦୋକାନ ବଜାରକୁ ଯିବାକୁ ପଡ଼ିବ ନା ବା, ସବୁ ଦାଣ୍ଡ ପଟ କିଣିବ ନାଇଁ କି? ବସିଛୁ ଟିକେ ଦୁଃଖ ସୁଖ ହେଉଛି ସବୁ। ବାପା ଟିକେ ଟାଟା କରିଦେଲ। ତୁ କ'ଣ କିଏ ସବୁ ବସନ୍ତି? ମୋ ନାତୁଣୀ ଶୋଇছিল, ମୁଁ ଗୋଟେ ଟିକେ ଏଇଟା ହେଉଛି ଆମର ରିଙ୍କି ଝିଅ। ରିଙ୍କି ଦିଲ ତ ନା, ମୋର ମନ ପଡ଼ୁନି। ଏଇଠି ମୋ ରିଙ୍କି ଝିଅ ଆଉ ନାତୁଣୀ ମୋର ଏଇଠି ଶୋଇଛନ୍ତି। ଆଜିକି ଆସିକି ହେଲାଣି କେତେ ଦିନ ଝିଅ? ଆଜିକି 10 ଦିନ ହେଲାଣି ନାଇଁ କି? ଆଉ ଭଲକି ଶୋଇଥାଉ, ତାର ପାଇଁ ଡିଷ୍ଟର୍ବ ହେଇଛି ବୋଲ ମା। ଧନୁ ଦେଖିବାକୁ ମିଳିଲା, ବଢିଆ। ଇନ୍ଦ୍ରଧନୁ ବୋଇଲା ନୁହଁ, ମୁଁ ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଲି, ମୋବାଇଲରେ ଦେଖିଥିଲି। ହଁ ପରା ମରିଗଲେ ଯିବ ଆମ ପିଲା। ମୁଁ ଟିକେ ଟିକେ ସୁଟ୍ କରିଛି, ସବୁ ତ ଭିଡ଼ିଓ କରିହେବନି, କାହିଁକିନା କେତେ ଗୁଡ଼େ କାମ ନିଜେ ସବୁ କରିବ, ପୁଣି ନିଜେ ଭିଡ଼ିଓ କରିବ। କିଏ ସିନା ଟିକେ ହଁ କରିଦେଲେ ହଅନ୍ତା, ନିଜେ ଟିକେ ଟିକେ ସୁଟ୍ କରିବ, ନିଜେ ପୁଣି ଛାଡ଼ିବ, ଭାରି କଷ୍ଟ ପଡ଼ୁଛି। ଆଉ ଶମ୍ଭୁ ପୁଣି ଆସିଥିଲା, ଖାଇଦେଇକି ମାଉସୀ ଘରକୁ ଗଲା ହାରି। ଟିକେ ଏଠି ଗଢ଼ୁଥିବି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା? ଯଦି ଖରାପ ଲାଗିଥିବ ତାହେଲେ ସେଥିପାଇଁ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥିବେ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଶମ୍ଭୁ ଡେଲି ଲାଇଫ୍ ଚ୍ୟାନେଲକୁ ଛୋଟ ସବସ୍କ୍ରାଇବ୍ କରିଦେବେ। ମୋର ଏ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।